ମୁଁ ଜିତେନ୍ଦ୍ର ପଣ୍ଡା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଓଡ଼ିଶା ପାଇଁ ଏକ ବିପଦ ଆସିଛି। ବାତ୍ୟାର ରୂପ ନେଇଛି, ଯାହାର ନାମ ତିତିଲି। ପାଣିପାଗ ସୂତ୍ରରୁ ପ୍ରକାଶିତ ଆସନ୍ତା 12 ଘଣ୍ଟା ପରେ ଅବପାତ ଓ 24 ଘଣ୍ଟା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଦିଗ ଓଡ଼ିଶା ଆଡ଼କୁ ଗତି କରିବ। ଏଥିସହିତ ପୁରୀ, ଗଞ୍ଜାମ, ଗଜପତି ପ୍ରବଳ ବର୍ଷାର ସମ୍ମୁଖୀନ କରିବ। ଏହି ସମୟରେ 10 ତାରିଖରୁ ଓଡ଼ିଶାରେ ପବନର ବେଗ ବଢ଼ିବ, ଯାହାର ଗତି ଅନୁମାନ କରିଛି ପାଣିପାଗ ବିଭାଗ। ଏହାର ଗତି ଘଣ୍ଟା ପ୍ରତି 90 କିଲୋମିଟର ବେଗ ପର୍ଯ୍ୟନ୍ତ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 9, 10, 11 ଅତି ପ୍ରବଳ ବର୍ଷା, ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଡରିବାର କିଛି ନାହିଁ। ଆଗକୁ ସାମ୍ନା କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ତତ୍ପର ଏବଂ ସମସ୍ତ ଅଫିସ ଓ କର୍ମଚାରୀମାନଙ୍କୁ ସେ ଆଲର୍ଟ ଜାରି କରିଛନ୍ତି ଏବଂ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ହାଇ ଆଲର୍ଟ ଜାରି କରାଯାଇଛି।